ନମସ୍କାର, ଜେ ଏସ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଦାନ୍ତ ପୋକ କଟା। ତ ବନ୍ଧୁଗଣ, ଆପଣମାନଙ୍କୁ ତ ଦାନ୍ତ କିଳା ଖାଉଥିବ, କ'ଣ ଆଉ ଅସୁବିଧା ହେଉଥିବ। ତ ବନ୍ଧୁଗଣ, ଆପଣଙ୍କ ଦାନ୍ତ ପୋକ କାଟୁଥିଲେ ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ଜାଣିବା, ଦାନ୍ତ ପୋକ କାଟିଲେ କ'ଣ କରାଯିବ, ସେହି ଉପାୟ ଗୁଡ଼ିକ ଜାଣିବା। ପ୍ରଥମେ ଜାଣିବା, ତାରପିନ ତେଲ ଗୋଟିଏ ଟୋପା ପୋକରା ଦାନ୍ତ ଭିତରେ ପକାଇ ଦେଇ ଟିକିଏ ତୁଳାରେ ତାରପିନ ତେଲ ଲଗାଇ ପୋକରା ଦାନ୍ତ ଗହ୍ୱରରେ ରଖିଦେବ। ଏହାଦ୍ୱାରା ଦାନ୍ତର ପୋକ ମରିଯାଆନ୍ତି ଏବଂ ଯନ୍ତ୍ରଣା ବନ୍ଦ ହୁଏ। କଲମୀ ସରା ପାଣିରେ ଗୋଳାଇ ଦୁଇ ନାକ ପୁଡ଼ାରେ ତେଣ୍ଡିଲେ ଦାନ୍ତ ପୋକ କଟା ଯନ୍ତ୍ରଣା ତତ୍କ୍ଷଣାତ୍ ବନ୍ଦ ହୁଏ। ଅରୁଆ ଚାଉଳ 7ଟା ଅପମାରଙ୍ଗ ଚେର ସହିତ କଳରେ ଜାକିଲେ ଯନ୍ତ୍ରଣା ବନ୍ଦ ହୁଏ। ବେତ ଚେର ଏବଂ ବେଗୁନିଆ ଚେର କାନରେ ବାନ୍ଧିବ। ପାନଡେମ୍ପ ଏବଂ କର୍ପୂର ଏକତ୍ର ବାଟି ପୋକକଟା ଦାନ୍ତର ଗହ୍ୱରରେ ପୂରାଇଲେ ଯନ୍ତ୍ରଣା ତତ୍କ୍ଷଣାତ୍ ଭଲ ହୁଏ। ଗଇସ ପତ୍ର ରସ ଓ ରାଶି ତେଲ ସମଭାଗ ଏକତ୍ର ମିଶାଇ ଡାହାଣ ପଟେ ପୋକ କାଟୁଥିଲେ ବାମ ପାଖ କାନରେ ଓ ବାମ ପାଖ ପୋକ କାଟୁଥିଲେ ଡାହାଣ କାନରେ ପକାଇଲେ ଦାନ୍ତରୁ ପୋକ ଝଡ଼ି ପଡ଼ନ୍ତି। ସୈନ୍ଧବ ଲବଣ ଏକ ଟଲା ରସୁଣ ରସରେ 24 ଘଣ୍ଟା ମର୍ଦନ କରି ଶୁଖାଇବ। ପୁଣି ଥରେ ରସୁଣ ରସରେ ମର୍ଦନ କରି ଖରାରେ ଶୁଖାଇ ରଖିବ। ଏହି ଚୂର୍ଣ୍ଣକୁ ଦାନ୍ତ ଛିଦ୍ରରେ ଭର୍ତ୍ତି କଲେ ଦାନ୍ତ ପୋକ ମରନ୍ତି। କଲେ ରସୁଣକୁ ଗରମ କରି ପୋକ କଟା ଦାନ୍ତ ଉପରେ ରଖି ଦାନ୍ତ ଚିପି ରଖିଲେ ତତ୍କ୍ଷଣାତ୍ ଯନ୍ତ୍ରଣା ବନ୍ଦ ହୁଏ। ଅଙ୍କରାନ୍ତି ମଞ୍ଜି, ହେଙ୍ଗୁ, ମୟୂରଗିରିଆ ଓ ଜୁଆରି ସମଭାଗର ଚୂର୍ଣ୍ଣ ପିଙ୍କା କରି ତାର ଧୂଆଁ ମୁଖରେ ଧାରଣ କରିବ ଏବଂ ଅନ୍ୟ କେହି ଲୋକ ସେହି ପିଙ୍କାର ଧୂଆଁକୁ ଯେଉଁ ପାଖର ଦାନ୍ତ ପୋକ ଖାଉଥିବ ତାର ବିପରୀତ ପାଖ କାନରେ ପ୍ରବେଶ କରାଇଲେ ଦାନ୍ତର ପୋକ ମରିଯାଏ ଏବଂ ବେଦନା ଶୀଘ୍ର କମିଯାଏ। ତ ଏହି ଥିଲା ବନ୍ଧୁଗଣ, ଦାନ୍ତ ପୋକ କାଟିଲେ ତାହାର ସମସ୍ୟା ଗୁଡ଼ିକ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଓ ସେୟାର ଓ କମେଣ୍ଟ କରିବେ।